ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର, ଲୀଳା ଚଳେ ଜଗନ୍ନାଥ। ଆଜ୍ଞା, 1866 ମସିହା ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶାର ଇତିହାସରେ ଓଡ଼ିଶା ଭୋଗିଥିବା ସବୁଠୁ ବଡ ଦୁର୍ଭିକ୍ଷ ଏଇଟା। ଗଛରେ ପତ୍ର ନାହିଁ, ନଈରେ ପାଣି ନାହିଁ, ପ୍ରତି ଘରେ ଯେତିକି ଲୋକ ଅଧା ଲୋକ ମରିଗଲେ। ସିଏ ବର୍ତ୍ତମାନ ଶବ କାନ୍ଧେଇକି ଯାଉଛି ସକାଳେ, ସଞ୍ଜ ବେଳେ ସିଏ ନିଜେ ଶବ ସାଜୁଛି। ଗଛର ପତ୍ର ଖାଇ ଲୋକ ବଞ୍ଚୁଥାନ୍ତି। ଗାଁର କିଛି ଲୋକ ଚିନ୍ତା କଲେ, ଭାଇ, ଆମେ ଯଦି ଭୋକରେ, ଉପାସରେ, ଦୁଃଖରେ, ଦାରିଦ୍ରତାରେ ମରିବା, ତାହେଲେ ଏଠି କାହିଁକି ମରିବା? ଚାଲ, ଆମେ ଶ୍ରୀକ୍ଷେତ୍ର ପଳେଇବା। ବାଲେଶ୍ୱରର ମେଦିନୀପୁର ଠାରୁ ଶ୍ରୀକ୍ଷେତ୍ର ଯାଏ ଭୋକିଲା, ଦୁଃଖୀ, ଅନାହାର ମଣିଷର, ପଟୁଆର, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚାଲ କ୍ଷେତ୍ର ଯିବା, କ୍ଷେତ୍ର ଯିବା, କ୍ଷେତ୍ର ଯିବା। ଜଗନ୍ନାଥଙ୍କ ପତିତ ପାବନକୁ ଚାହିଁକି ଆଖି ବୁଜି ମରିଯିବା, ଗାଁରେ ମରିବାନି। ଲକ୍ଷ ଲକ୍ଷ ଲୋକ ନନା ଶ୍ରୀକ୍ଷେତ୍ରରେ। ପୁରୀର ପ୍ରଶାସକ ଥାନ୍ତି ୱାଲ୍ଟିୟର। ଡାକିଲେ ଗଜପତି ଦିବ୍ୟ ସିଂହଙ୍କୁ। ଗଜପତି ଦିବ୍ୟ ସିଂହ, ଲକ୍ଷ ଲକ୍ଷ ଭୋକିଲା ଆସିଲେଣି ଶ୍ରୀକ୍ଷେତ୍ର, ଅନ୍ନ ମାଗିବେ, ଔଷଧ ମାଗିବେ, ଚିକିତ୍ସା ପାଇଁ ସାହାଯ୍ୟ ମାଗିବେ। ପ୍ରଶାସନ କିଛି ଦେଇପାରିବେନି, ଆମେ କଣ କରିବା? ଯଦି ସେ ଶ୍ରୀକ୍ଷେତ୍ରରେ ମରିଯାଆନ୍ତି, ତାଙ୍କ ଶବ ଏଇଠି ପଚିକି ଗନ୍ଧେଇବ, ରୋଗ ତିଆରି ହେବେ, ଜୀବାଣୁ ତିଆରି ହେବେ, ଶ୍ରୀକ୍ଷେତ୍ରବାସୀ ଭୋଗିବେ ଦୁଃଖ। ଆଙ୍କୁ କେମିତି ବଞ୍ଚେଇବା? ଦିବ୍ୟସିଂହ ଦେବ କହିଲେ, କଣ କରିବା? ନା, ଶୁଣିଛି ତମ ଜଗନ୍ନାଥର କାଳେ 60 ପଉଟି ଭୋଗ ହଉଛି। 60 ପଉଟି ଭୋଗ ମାନେ 13 କୁଇଣ୍ଟାଲ ଚାଉଳ ଆଜ୍ଞା ପାଖାପାଖି। ଗୋଟେ କାମ କର, କାଠର ଭୋଗ ବନ୍ଦ କରିଦିଅ, 13 କୁଇଣ୍ଟାଲ ଚାଉଳ ଗରିବ ଦୁଃଖୀଙ୍କ ଭିତରେ ବାଣ୍ଟି ଦିଅ। ଗଜପତି କହିଲେ, ପାରିବିନି। ନା, କାହିଁ ପାରିବିନି? ନା, ସାଧାରଣ ଓଡିଶାଙ୍କୁ ବାସୀଙ୍କୁ ପଚରା ଯାଉ, ସେମାନେ ଯଦି କହିବେ ଦେଇଦିଅ, ଦେଇଦେବି। ପୁରୀର ବଡ ଦାଣ୍ଡରେ ବିଶାଳ ସାଧାରଣ ସଭା। ଉପରେ ବସିଛନ୍ତି ୱାଲ୍ଟିୟର ଆଉ ଗଜପତି ମହାରାଜ। ୱାଲ୍ଟିୟର କହିଲେ, ଶୁଣରେ ଭୋକିଲା ଓଡିଆ ଦଳ, ମରି ଯାଉଛ, ସରି ଯାଉଛ, ମାଟିରେ ମିଶିବାକୁ ଯାଉଛ, ଆଖି ଆଗରେ ପୁଅ, ବାପା, ଝିଅ, ଆତ୍ମୀୟ ପରିବାରର ମୃତ୍ୟୁ ଦେଖୁଛ, ରାଜି ହେଇଯାଅ। ଆଜିଠୁ ଜଗନ୍ନାଥର 13 କୁଇଣ୍ଟାଲ ଚାଉଳ ତମର, ଖାଇକି ବଞ୍ଚି ଯାଅରେ ଲକ୍ଷେ ଲକ୍ଷେ ଓଡିଆ। ୱାଲ୍ଟିୟର ଭାବିଥିଲା ଭୋକିଲା ଓଡିଆ ବୋଧେ ତାଳି ମାରିକି ନାଚିବେ। ଆଗ ଗୋଟିଏ 80 ବର୍ଷିଆ ବୁଢୀ ଠିଆ ହେଲା, କହିଲା, ଏ ୱାଲ୍ଟିୟର ସାହେବ, ମୋ ବଡ ପୁତା ପଛେ ମରୁ, ମୁଁ ଆଣ୍ଠୁ କୁଡି ହେବି, ମୋ କାଳିଆ ଧନ ଉପାସ ରହିଲେ ଇଏ ଦୁଃଖ ମୁଁ ଦେଖିପାରିବିନି। ତାର ଯିଏ ଭାତ ବନ୍ଦ କରିବ, ମୁଁ ତା ତଣ୍ଟିରେ ଦାନ୍ତ ଲଗେଇ। ସ୍ତ୍ରୀ ବାହାରି କହିଲା, ଭାଙ୍ଗିଲି ଶଙ୍ଖା, ପୋଛିଲି ସିନ୍ଦୁର, ସ୍ୱାମୀ ପଛେ ମରିଯାଉ, ବିଧବା ହବାକୁ ରାଜି, ମୋ ଜଗନ୍ନାଥ ସ୍ୱାମୀ କି କେହି ଉପାସ ରଖିବନି, ରହିଲେ ମୁଁ ଜୀବନ ରଖିବିନି। ଭଉଣୀ କହିଲା, ଭୋକେ ଭାଇ ମରିଯାଉ, ବେଲଗଛ ଡାଳରେ ରାଖୀ ବାନ୍ଧି ଦେବି, ମୋ କାଳିଆ ଭାଇ ଉପାସ ରହିଲେ ମୁଁ ସହିପାରିବିନି। ମୋ ଗୁଣ୍ଡିଚା ରାଣୀ ମାଗିଛି, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର, ଲୀଳା ଚଳେ ଜଗନ୍ନାଥ।